ମନା କରାହେଇଛି ଯେହେତୁ କିଏ ସୋସିଆଲ ଡିଷ୍ଟାନ୍ସ ପାଇଁ ତ ଆପଣ ଘର ଭିତରେ ପିଠାପଣା କରନ୍ତୁ ଛୁଆଙ୍କ ପାଦରେ ଝିଅଙ୍କ ପାଦରେ ଅଳତା ଲଗାଇ ଦିଅନ୍ତୁ ତାଙ୍କ ନେଲପଲିସ୍ ଲଗାଇ ଦିଅନ୍ତୁ ହାତରେ ବସିକି ମେହେନ୍ଦି କରନ୍ତୁ ଘରେ ସବୁ ବର୍ଷ ରଜ ଆସେ କିଏ କୁଆଡ଼େ ବୁଲନ୍ତି କିନ୍ତୁ ଗୋଟେ ଥର ରଜ ଆସି ସମସ୍ତେ ଘରେ ରହିକି ମାନିବା ଦେଖିବା ଗୋଟେ ନୂଆ ପାଠ ଆନନ୍ଦ ଦେଉଛି କି ନାହିଁ ମୋତେ ଲାଗୁଛି ଏହା ଅଧିକ ଆନନ୍ଦ ଦେବ କାରଣ ଘର ପରିବାର ଭିତରେ ରହିବା ସେଇ ଭିତରେ ସୁଖ ଶାନ୍ତି ବାଣ୍ଟିବା ଲାଗି କାହାକୁ ସମୟ ନଥିଲା ଏକ୍ଚୁଆଲି ରଜ ହେଉଥିଲା କିନ୍ତୁ ପରିବାର ଭିତରେ ହେଉନଥିଲା ଇଏ ସେପଟେ ପଳାଉଥିଲା ଇଏ ପଟେ ପଳାଉଥିଲା ସିଏ ସେପଟେ ପଳାଉଥିଲା ଘରେ ରହିକି ମଜା କରିବା ତ ଏଇ ରଜରେ ସମସ୍ତେ ଏଇ ମଜା କରିପାରୁନାହାନ୍ତି ଏକ୍ଚୁଆଲି ବହୁତ ଅସୁବିଧା ଭିତରେ ବି ଅଛନ୍ତି ଲୋକ ଆଉ ଯେହେତୁ ସାରା ଦେଶ ବର୍ତ୍ତମାନ ଦୁଃଖରେ ପଡ଼ିଛି କରୋନାରେ ତେଣୁ କେହି କାହିଁକି କହିପାରୁନାହାନ୍ତି କି ସହିପାରୁନାହାନ୍ତି ସେମିତିକା ପରିସ୍ଥିତିରେ କିଛି ଲୋକ ଅଛନ୍ତି ଯେଉଁମାନେ ଚିନ୍ତା କରନ୍ତି ଯେମିତି ଜଜ୍ବା ଚାରିଟେବୁଲ୍ ଟ୍ରଷ୍ଟର ହାସିମ୍ ସାର୍ ମୁସଲମାନ ଲୋକ ସିଏ କିନ୍ତୁ ହିନ୍ଦୁ ଧର୍ମର ପର୍ବ ରଜ ପର୍ବ କେତେ ଭଲ ପାଇବା ତାଙ୍କର ଦେଖନ୍ତୁ ଖାଲି ଏଇଟା ପ୍ରଥମ ଥର ନୁହେଁ ତାଙ୍କ ସହିତ ମୁଁ ଆଗରୁ 10ଟା ବୋଧେ ଏମିତିକା ବଡ଼ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଛି ସାର୍ଙ୍କର ଅକୁଣ୍ଠ ସାହାଯ୍ୟ କଳାକାରଙ୍କ ପ୍ରତି ହେଉ କି ଆଜି ଗୋଟେ ମୋତେ ଲାଗୁଛି ଯେମିତି ବ୍ୟାଚଲର୍ମାନଙ୍କୁ ସିଏ ଭୁବନେଶ୍ୱରରେ ଦେଉଛନ୍ତି ବୁଲି ବୁଲି ଆଶାରେ ପିଲେ ରଜ ପାଳ ରଜ ପିଠା ଖାଅ ସାର୍ଙ୍କ ବାବଦକୁ ବହୁତ ଧନ୍ୟବାଦ ଏମିତି ପ୍ରଭୁ ତାଙ୍କ ହାତରେ ସବୁବେଳେ ବଳ ଦେଇଥାନ୍ତୁ ପକେଟରେ କିଛି ପଇସା ରଖିଥାନ୍ତୁ ଆମକୁ ଦେବା ଲାଗି ଜୟ ଜଗନ୍ନାଥ।